ଆଜି କାଞ୍ଜି ଅଁଳା ଓଡ଼ିଆ ଘରର ଗୋଟିଏ ପାରମ୍ପରିକ ପର୍ବ, ଯେଉଁଦିନ ଆମିଷ ଓ ନିରାମିଷ ଉଭୟ ଭୋଗ ଲାଗିବାର ପରମ୍ପରା ରହିଛି। ଚଉରା ମୂଳେ ମାଟିର ପୋଖରୀଟିଏ କରି କଉମାଛ ଛଡ଼ାଯିବାର ବିଧି ରହିଛି। ଧାନ ଗଛ ମୂଳେ ପିତା ଶୁଖୁଆକୁ ବୋହୁ କରି ପୂଜା ମଧ୍ୟ କରାଯିବ। ଷଠୀ ଠାକୁରାଣୀଙ୍କ ପାଖରେ କାଞ୍ଜି ପାଣିରେ ଅଁଳା ପଡ଼ି ପୂଜା ହୁଏ ବୋଲି ଏହାର ନାଁ କାଞ୍ଜି ଅଁଳା। ଏ ପର୍ବ ପଛରେ ସୁନ୍ଦର ନୀତିଶିକ୍ଷାଟିଏ ରହିଛି, ଜାଣିଛନ୍ତି ସେଇଟା କ'ଣ? କାଞ୍ଜି ଅଁଳା ବହି କୁହେ, ଜଣେ 4 ମାସର ଗର୍ଭବତୀ ମହିଳା ଥିଲେ। ତାଙ୍କ ପଡ଼ିଶା ଘରେ ପାଣି କଖାରୁ ଫଳିଥିଲା। ଲୋଭ ହେଲା ବୋଲି ମହିଳା ଜଣକ ପରବାଡ଼ିରୁ ପାଣି କଖାରୁ ଚୋରି କରି ଖାଇଦେଲେ। ଚୋରି କରି ଖାଇବା ପରେ ପଡ଼ିଶା ଘର ମହିଳା ଅଭିଶାପ ଦେଲା, ଯିଏ ମୋ କଖାରୁ ଖାଇଲା ତା ପିଲା ଛୁଆ 2 ମାସରୁ ଅଧିକ ରହିବେନି। ଘଟଣାକୁ ଢେର ଦିନ ବିତିଲା, ଗର୍ଭବତୀ ସନ୍ତାନ ପ୍ରସବ କଲେ, ଥରେ ନୁହେଁ 5 ଥର। କିନ୍ତୁ ମା ଷଠୀ ସମସ୍ତ ସନ୍ତାନକୁ ଚୋରାଇ ନେଲେ। ଦୁଃଖିନୀ ମହିଳା ଜଣକ ଶାଶୁଙ୍କଠାରୁ ପ୍ରତାରିତ ହୋଇ ଜଙ୍ଗଲରେ ବୁଲି କାନ୍ଦିଲେ। ଷଠୀ ଠାକୁରାଣୀଙ୍କ ମନ ତରଳିଲା, ଆଉ ସେ ସନ୍ତାନକୁ ଫେରାଇ ଦେଇ କହିଲେ, ଚୋରି କରିବାର ଦଣ୍ଡ ତୁମେ ପାଇଲ। ଏବେ ବୁଝିଲ ତ ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ପର୍ବରେ କେତେ ଭଲ କଥାଟିଏ ସମାଜ ପାଇଁ ରହିଛି। ଏବେ ବିଜ୍ଞାନକୁ ଆସିବା, କାଞ୍ଜି ଅଁଳା ପର୍ବ ଭିତରେ ଥିବା ବାସ୍ତବ ଆଭିମୁଖ୍ୟକୁ ଜାଣିବା। କାଞ୍ଜି ଅଁଳା ଅଷ୍ଟମୀ ବା ପ୍ରଥମାଷ୍ଟମୀ ମାର୍ଗଶିର ମାସରେ ପାଳନ କରାଯାଏ, ଯାହା ଶୀତ ପ୍ରମୁଖ ମାସ। ଶୀତଦିନେ ଆମେ ପାଣି ପିଇବା କମେଇ ଦେଉ, ତେଣୁ ପେଟ ରୋଗ ବାହାରିବାର ସମ୍ଭାବନା ଥାଏ, ଏପରିକି ଶରୀର ଶୁଷ୍କ ହୋଇପଡ଼େ। ଡିହାଇଡ୍ରେସନରୁ ଶରୀରକୁ ମୁକ୍ତି ଦେବାକୁ ଅଁଳା ପଡ଼ିଥିବା କାଞ୍ଜି ଫଳପ୍ରଦ, ଆଉ ପିତା ଶୁଖୁଆ ଶୀତଦିନିଆ ଚର୍ମରୋଗରୁ ରକ୍ଷା କରିବାକୁ ଅମୋଘ ଅସ୍ତ୍ର। ପର୍ବ ଭିତରେ ବିଜ୍ଞାନ ଥାଏ, ଓଡ଼ିଆମାନେ ଏ କଥା ଅଳ୍ପେ ବହୁତେ ଭଲରେ ଜାଣିଥିବେ, ଏ କଥା ଭୁଲିଗଲେ ଆଦୌ ଚଳିବନି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।